ଲାଙ୍ଗୁଡ଼ ପଡ଼ି ରହଇ ଜଡ଼ି କେବେ ନ ଯାଏ ପାଖରୁ ଛାଡ଼ି ଅଜଣା ଭଏ ସୁରକ୍ଷା ବିନା ଛାଡ଼ିଲେ କାଳେ ଯିବ ସେ ହୁଡ଼ି। ନମସ୍କାର ହୋମିଓପାଥି ବନ୍ଧୁଗଣ, ହୋମିଓପାଥି ମାଇଣ୍ଡ ରୁବ୍ରିକ୍ ଷ୍ଟଡ଼ିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ଡକ୍ଟର ବିପିନ ସାମନ୍ତରାୟର ବିନୀତ ସ୍ୱାଗତ। ଯେଉଁ ଚିକିତ୍ସକମାନେ ମନୋଲକ୍ଷଣଗୁଡ଼ିକୁ ଗୁରୁତ୍ୱ ଦେଇଥାନ୍ତି ସେମାନେ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍ ମାଧ୍ୟମରେ ରୋଗୀଙ୍କର ମାନସିକ ଅବସ୍ଥାଟିକୁ ବୁଝିବାକୁ ଯତ୍ନ କରିଥାନ୍ତି। ଅର୍ଥାତ୍ ଅସୁସ୍ଥତା ସମୟରେ ରୋଗୀର ଉପଯୁକ୍ତ ମାନସିକ ସ୍ଥିତି ହିଁ ସଠିକ୍ ଔଷଧ ନିର୍ବାଚନରେ ସହାୟକ ହୋଇଥାଏ, ତେଣିକି ରୋଗ ଯାହା ହେଇଥାଉ ନା କାହିଁକି। ଏଣୁ ଆଜି ଆମେ ଏପରି ଏକ ରୁବ୍ରିକ୍ ଆଲୋଚନା କରିବା ଯାହା ବହୁତ ଉପଯୋଗୀ ଓ ଏହା ଶିଶୁ ଚିକିତ୍ସା କ୍ଷେତ୍ରରେ ବେଶୀ କାମରେ ଆସେ। ଆଜିର ଆଲୋଚ୍ୟ ରୁବ୍ରିକ୍ଟି ହେଉଛି କ୍ଲିଙ୍ଗିଂ। କ୍ଲିଙ୍ଗିଂ ଟୁ ହୋଲ୍ଡ ସମଥିଙ୍ଗ ଟାଇଟଲି, ଅର୍ଥ ଦୃଢ଼ ଭାବରେ ଜାବୁଡ଼ି ଧରିବା, ଯୋଡ଼ି ହୋଇ ରହିବା କିମ୍ବା ପାଖ ନ ଛାଡ଼ିବା। ଏହି ଲକ୍ଷଣଟି ବିଶେଷ ଭାବେ ଶିଶୁମାନଙ୍କଠାରେ ଦେଖାଯାଉଥିଲେ ବି ବଡ଼ମାନଙ୍କଠାରେ ମଧ୍ୟ ଦେଖାଦିଏ। କ୍ଲିଙ୍ଗିଂର ରୁବ୍ରିକ୍ ଗୁଡ଼ିକୁ ଆମେ ଭଲ ଭାବରେ ପଢ଼ିବା ଉଚିତ। ଏହି ଲକ୍ଷଣଟି ସଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରିପାରିଲେ ଆମେ ଅନେକ ସମୟରେ ସହଜ ସଠିକ୍ ଔଷଧ ପାଖରେ ପହଞ୍ଚି ପାରିବା। କେତେକ ସବ୍ ରୁବ୍ରିକ୍ ବର୍ତ୍ତମାନ ଆମେ ଆଲୋଚନା କରିବା। କ୍ଲିଙ୍ଗିଂ ଆଟେଣ୍ଡାଣ୍ଟ 2, ଏଥିରେ ଆଣ୍ଟିମିଟାଣ୍ଟ ହେଉଛି ସିଙ୍ଗଲ ଔଷଧ। ଶିଶୁଟି ପରିଚାରକ ବା ସେବକକୁ ଜାବୁଡ଼ି ଧରେ। କ୍ଲିଙ୍ଗିଂ ଆଉକ୍ ଆଣ୍ଡ ଟେରିଫାଏଡ୍, knows no one, screams, clings to those near child, ଏଥିରେ ବୋରାକ୍ସ, ସିନା ଏବଂ ଷ୍ଟ୍ରାମୋନିୟମ୍ ଅନ୍ତର୍ଭୁକ୍ତ। ଶିଶୁ ଭୟଭୀତ ହୋଇ ଉଠିପଡ଼େ, କାହାକୁ ନ ଚିହ୍ନି ଚିତ୍କାର କରି ପାଖରେ ଥିବା ବ୍ୟକ୍ତିକୁ ଜାବୁଡ଼ି ଧରେ। ଶିଶୁ ପରିଚାରିକାକୁ ଜାବୁଡ଼ି ଧରିବା ପାଇଁ ରୁବ୍ରିକ୍ ରହିଛି କ୍ଲିଙ୍ଗିଂ ଗ୍ରାସ୍ପ ଦି ନର୍ସ ହ୍ୱେନ୍ କ୍ୟାରିଡ୍ ଚାଇଲ୍ଡ, ଏଥିରେ ବିସ୍ମଥ, ବୋରାକ୍ସ, କ୍ୟୁପ୍ରମ୍ ଏସିଟେଟ୍ ଏବଂ ଜେଲସିମିୟମ୍ ଅନ୍ତର୍ଭୁକ୍ତ। ଶିଶୁ ମାଆକୁ ଜାବୁଡ଼ି ଧରେ। କ୍ଲିଙ୍ଗିଂ ମଦର ଚାଇଲ୍ଡ କ୍ଲିଙ୍ଗସ୍ ଟୁ ଦି, ଏଥିରେ ବାରାଇଟାକାର୍ବ, ନେଟ୍ରାମ୍ୟୁର, ପଲସେଟିଲା, ସେପିଆ ଏବଂ ସାଇଲିସିଆ ଅନ୍ତର୍ଭୁକ୍ତ। ଶିଶୁ ମାଆର ହାତକୁ ସବୁବେଳେ ଧରି ରହିଥାଏ, ଏଥିପାଇଁ ରୁବ୍ରିକ୍ ହେଉଛି କ୍ଲିଙ୍ଗିଂ ମଦର ଚାଇଲ୍ଡ କ୍ଲିଙ୍ଗସ୍ ଟୁ ଦି ହ୍ୟାଣ୍ଡ ଅଫ୍ ଦି ମଦର ଚାଇଲ୍ଡ ୱିଲ୍ ଅଲୱେଜ୍ ଟେକ୍ ଦି, ଏଥିରେ 6ଟି ଔଷଧ ଅଛନ୍ତି: ଆଣ୍ଟିମିଟାଟ୍, ବିସ୍ମଥ, କାଲିକାର୍ବ, ଲାଇକୋପୋଡ଼ିୟମ୍, ଫସ୍ଫରସ୍ ଏବଂ ପଲସେଟିଲା। କ୍ଲିଙ୍ଗିଂ ପର୍ସନ୍ ଅର୍ ଫର୍ଣ୍ଣିଚର୍ 2ରେ ଆଣ୍ଟିମିଟାଟ୍, ବାରାଇଟାକାର୍ବ, ବିସ୍ମଥ, ବୋରାକ୍ସ, ସିନା, କଫିଆ, ଜେଲସିମିୟମ୍, ଇରିଡ଼ିୟମ୍ ମେଟାଲିକମ୍, ଫସ୍ଫରସ୍, ପଲସେଟିଲା ଏବଂ ଷ୍ଟ୍ରାମୋନିୟମ୍ ପରି 11ଟି ଔଷଧ ଅଛନ୍ତି। ଆମେ ଜାଣିଲେ ଯେ କ୍ଲିଙ୍ଗିଂର ଅର୍ଥ ହେଲା ଦୃଢ଼ ଭାବରେ ଜାବୁଡ଼ି ଧରିବା, ଯୋଡ଼ି ହୋଇ ରହିବା କିମ୍ବା ପାଖ ନ ଛାଡ଼ିବା। ଏହି ରୁବ୍ରିକ୍ର ଅର୍ଥ ଯେ କୌଣସି ବ୍ୟକ୍ତି ବା ଆସବାବପତ୍ରକୁ ରୋଗୀ ଜାବୁଡ଼ି ଧରେ। କିନ୍ତୁ ବିଚାର କରିବା କଥା, ରୋଗୀ କାହିଁକି ଏପରି କରିଥାଏ? ହୁଏତ ଭୟ ହେତୁ କିମ୍ବା ସୁରକ୍ଷା ପାଇଁ ସେ ଏପରି କରିଥାଏ। ଏହି ସୁରକ୍ଷା ଶାରୀରିକ ବା ମାନସିକ ସ୍ତରର ହୋଇପାରେ। ହୁଏତ ନିଜର ଦୁର୍ବଳତା ହେତୁ ସେ ଅନ୍ୟର ସାହାରା ଲୋଡ଼େ। ଲକ୍ଷ୍ୟ କରିବାର କଥା, ପଲସେଟିଲା ସ୍ନେହ ଆଦର ପାଇବାକୁ, ସାଇଲିସିଆ ସୁରକ୍ଷା କାରଣରୁ ଓ ବାରାଇଟା ଅଜଣା ଲୋକଙ୍କ ପ୍ରତି ଭୟ ହେତୁ ମା ପାଖରେ ଲାଗି ରୁହେ। କ୍ଲିଙ୍ଗିଂ ସହିତ ପଲସେଟିଲାର କନସୋଲେସନ୍ ଆମିଲ୍ୟୁରେଟ୍ସ ରୁବ୍ରିକ୍ରେ ମଧ୍ୟ ଅନ୍ତର୍ଗତ। ଅର୍ଥାତ୍ ଏହାକୁ ଅସୁସ୍ଥତା ସମୟରେ ଆଦର ଯତ୍ନ ଓ ସମବେଦନା ଉପଶମ ଦିଏ। ଏଣୁ ସେ ମା ପାଖରେ ଲାଗି ରହେ। ଅନ୍ୟ ପାଖରେ ସାଇଲିସିଆ ଟିମିଡ୍ ଓ ବାସଫୁଲ୍, ଅର୍ଥାତ୍ ଭୀରୁ ଓ ଲାଜକୁଳା ହେଇଥିବାରୁ ସେ ମାଆର ଆଶ୍ରୟ ଲୋଡ଼େ। ବାରାଇଟାକାର୍ବ ମଧ୍ୟ ଟିମିଡ୍ ଓ ବାସଫୁଲ୍, ସେ ଅଜଣା ଲୋକଙ୍କୁ ଭୟ କରେ। ଏଣୁ ସେ ଫିୟର ଷ୍ଟ୍ରେଞ୍ଜର୍ସ ଅଫ୍ ଚିଲଡ୍ରେନ୍ ଇନ୍ରେ ଅନ୍ତର୍ଭୁକ୍ତ। ଏଥିସହିତ ବାରାଇଟାକାର୍ବ ଏବଂ କ୍ୟୁପ୍ରମ୍ ମଧ୍ୟ ଅଛନ୍ତି। ଲାକେସିସ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଔଷଧର ଲକ୍ଷଣମାନଙ୍କୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଅନୁଧ୍ୟାନ କରି ଆମେ ଔଷଧ ନିର୍ବାଚନ କରିପାରିଲେ ସଫଳତା ପ୍ରାପ୍ତ ହେବା ସମ୍ଭବ। ଆଶା କରେ ଏହି ଆଲୋଚନା ଆପଣଙ୍କ ଉପକାରରେ ଆସିବ। ଉଚିତ ମନେ କଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକି। ନମସ୍କାର।